ବହୁତ ଖୁସି ଲାଗୁଛି ଯେ ଯୁବକ ମାନେ ଯୋଉ ଆମର ଯୋଉମାନେ ଆଜି ସାମୂହିକ ହନୁମାନ ଚାଳିଶା ଏଠି ଆଇଆର୍ସିର ଏଇ ପବିତ୍ର ମନ୍ଦିର ପ୍ରାଙ୍ଗଣରେ କରୁଛନ୍ତି, ସେମାନଙ୍କୁ ଶୁଭେଚ୍ଛା ଦେବି। ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇଛନ୍ତି ସବୁବେଳେ ଏବଂ ଆଧ୍ୟାତ୍ମିକ ଦିଗରେ ଯୁବକମାନଙ୍କୁ ନେବା ପାଇଁ ତାଙ୍କର ଯୋଜନା ରହିଛି। ଏବଂ ସବୁଠୁ ଉଲ୍ଲେଖନୀୟ କଥା ହେଉଛି, ଯେତେବେଳେ ଯୁବକମାନେ ଦିଗ୍ଭ୍ରଷ୍ଟ ହେଉଛନ୍ତି, ନିଶା କବଳିତ ହେଉଛନ୍ତି, ଏମାନେ ଟିକେ ପୃଥକ ଭାବରେ ଆଧ୍ୟାତ୍ମିକ ଦିଗ ପ୍ରତି ମନ ବଳଉଛନ୍ତି। ଏବଂ କେବଳ ହନୁମାନ ଚାଳିଶା ବା ଅନ୍ୟାନ୍ୟ ଆଧ୍ୟାତ୍ମିକ କାର୍ଯ୍ୟ ନୁହେଁ, ସେମାନେ ସାମାଜିକ କାର୍ଯ୍ୟକ୍ରମରେ ବି ରହୁଛନ୍ତି। କେଉଁଠି ବ୍ଲଡ ଡୋନେସନ ହେଉଛି, ରକ୍ତଦାନ ହେଉଛି, କେଉଁଠି ବୃକ୍ଷରୋପଣ ହେଉଛି ଏବଂ କେଉଁଠି କାହାକୁ ସୁବିଧା ଅସୁବିଧା ବେଳେ ତାଙ୍କର ସହାୟ ହୋଇ ଠିଆ ହେଉଛନ୍ତି। ତେଣୁ ବହୁତ ଖୁସିର କଥା। ସେମାନଙ୍କୁ ମୁଁ ଶୁଭେଚ୍ଛା ଜଣାଇବି ଏବଂ ହନୁମାନଜୀଙ୍କୁ ପ୍ରାର୍ଥନା କରିବି, ତାଙ୍କୁ ଶକ୍ତି ଦିଅନ୍ତୁ, ତାଙ୍କୁ ସାମର୍ଥ୍ୟ ଦିଅନ୍ତୁ, ସେମାନେ ସେଇଭଳି ଭାବରେ ସବୁବେଳେ ସାମାଜିକ କଲ୍ୟାଣରେ ବ୍ରତୀ ହୁଅନ୍ତୁ ଏବଂ ଅନ୍ୟ ଯୁବବନ୍ଧୁମାନେ ତାଙ୍କ ଦ୍ୱାରା ଉତ୍ସାହିତ ହେବେ ଏବଂ ସାମାଜିକ କଲ୍ୟାଣରେ ବ୍ରତୀ ହେବେ। ଜୟ ହନୁମାନଜୀ କି ଜୟ। 2025 ନୂତନ ବର୍ଷର ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ଜୟ ଶ୍ରୀ ରାମଚନ୍ଦ୍ରଙ୍କର ଆଜି ବାର୍ଷିକ ଉତ୍ସବ। ଏ ଉତ୍ସବରେ ଆଜି ହନୁମାନ ସମିତିର ସମସ୍ତ ଯୁବକମାନଙ୍କୁ ନେଇକରି ଆମେ ଗୋଟେ ହନୁମାନ ଚାଳିଶା ସାରା ଏ ବିଶ୍ୱର ଶାନ୍ତି ପାଇଁ ଆଜି କରୁଛୁ। ଏବଂ ମୁଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆପଣଙ୍କର ବହୁତ ମୂଲ୍ୟ ଆପଣ ନଷ୍ଟ କରିକି ମଧ୍ୟ ଏ ଅନୁଷ୍ଠାନରେ ଆସିକରି ଯୋଗଦାନ ଦେଇଛନ୍ତି। ଏବଂ ଆମେ ଖାଲି ଆମର ନିଜର ପାଇଁ ମଧ୍ୟ ନୁହେଁ, ସାରା ବିଶ୍ୱର କଲ୍ୟାଣ ପାଇଁ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ କିଭଳି ପ୍ରକାର ସୁଖରେ ରୁହନ୍ତୁ, ଶାନ୍ତିରେ ବାତାବରଣ କରନ୍ତୁ। ଏ ଯେଉଁ ବର୍ତ୍ତମାନ ମହାମାରୀ କୁହନ୍ତୁ ଏବଂ ବିଶ୍ୱଯୁଦ୍ଧ କୁହନ୍ତୁ, ପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ସାରା ବିଶ୍ୱ ଶାନ୍ତିରେ ରହୁ, ସମସ୍ତଙ୍କର ମଙ୍ଗଳ ହଉ।